ଦେଖନ୍ତୁ, ଏଇଟା ହେଉଛି ଆର ପିଟିଓ ସୁଇଚ୍। ଏ ତଳକୁ କଲେ ଡାଉନ୍ ହେବା କଥା, କିନ୍ତୁ ହେଉନି। ଭାଇମାନେ, ମୁଁ ଆଜି ଗୋଟେ ବଡ଼ ଅସୁବିଧାରେ ପଡ଼ିଯାଇଛି। ମୋ ଡାଲାଟି ବର୍ତ୍ତମାନ ଉଠିଯାଇଛି ଆଉ ବର୍ତ୍ତମାନ ଡାଉନ୍ ହେଉନି। ମୁଁ ଆଜି ଏକ ଅଲଗା ଉପାୟରେ ଆପଣମାନଙ୍କୁ ଡାଲା ଡାଉନ୍ କରିବାର ଦେଖେଇବି। ତାହେଲେ ଚାଲନ୍ତୁ ଦେଖିବା। ମୋର ଅବଶ୍ୟ କିଛି କିଛି ମନେ ପଡ଼ୁଛି ଆଉ ପଡ଼ୁନି, ଆଉ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆର ପିଟିଓ ସୁଇଚ୍। ଏ ତଳକୁ କଲେ ଡାଉନ୍ ହେବା କଥା, କିନ୍ତୁ ହେଉନି। ଆକୁ ଗୋଟେ ଅଲଗା ଉପାୟରେ ଆମେ କରିବା। ଏଇଟାକୁ ବାହାର କରିବା, ଦେଖିବା ହେଉଛି ନା ନାହିଁ। ତାପରେ ହାଇଡ୍ରୋଲିକ୍ ଟାଙ୍କି ଯେଉଁ ଅଛି, ସେ ଟାଙ୍କି ପାଖରେ ଗୋଟେ ସିଷ୍ଟମ୍ ଅଛି। ମୋର ଯାହା ଟିକେ ଟିକେ ମନେ ପଡ଼ୁଥିଲା ଆଉ ଭାବିଲି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଟିକେ ଜଣେଇଦେବି, କାହିଁକିନା ଏପରି ଅସୁବିଧାରେ ଥିଲେ ଆପଣମାନେ ବି କେବେ କାମରେ ଲଗେଇ ପାରିବେ। ଦେଖନ୍ତୁ, ଏଥିରେ ଚାରିଟା ପାଇପ୍ କନେକ୍ସନ୍ ହେଇଛି। ଗୋଟେ ହେଉଛି ମେନ୍ ପାଇପ୍, ଯୋଉଟା ହେଉଛି ଆମର ହାୱା ଆସିଥାଏ। ଆଉ ଗୋଟେ ହେଉଛି ଆମର ପିଟିଓ ଗିଅର ପକେଇଥାଏ ବା ଖସେଇଥାଏ। ଆଉ ଗୋଟେ ଡାଲା ଉଠେଇଥାଏ ବା ଡାଉନ୍ କରିଥାଏ। ପରି ଆପଣ ଚେକ୍ କରିପାରିବେ। ଏଠି ତ ହେଉନି। ଏବେ ଆସିବା, ଆମର ହାଇଡ୍ରୋଲିକ୍ ଟାଙ୍କି ଉପରେ ଗୋଟେ ସିଷ୍ଟମ୍ ଅଛି, ଏଇଠି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଦୁଇଟା ପାଇପ୍ ଅଛି। ଗୋଟେ ଡାଲାକୁ ଉଠେଇଥାଏ ଆଉ ଗୋଟେ ଡାଲାକୁ ଡାଉନ୍ କରିଥାଏ। ଯଦି ବି ଖରାପ ଥାଏ, ତାହେଲେ ଏପଟ ସେପଟ କରି ଯଦି ଲଗେଇବେ, ଯଦି ଆପଣଙ୍କର ଡାଲା ଡାଉନ୍ ହେଉନଥିବ ତାହେଲେ ଡାଉନ୍ ହେବ। ଆଉ ଯଦି ବି ଆପଣଙ୍କର ଡାଲା ଉଠିନଥିବ, ତାହେଲେ ଏପଟ ସେପଟ କରି ଲଗେଇଲେ ତାର ଓଲଟା କାମ ହେବ। ଡାଉନ୍ ହେଉଥିବା ଜାଗାରେ ଉଠିବ ଆଉ ଉଠିବା ଜାଗାରେ ଡାଉନ୍ ହେବ। ଏବେ ଆମେ ଦେଖିବା। ଏବେ ଆପଣମାନେ ଦେଖିପାରିଲେ ତ, ମୋ ଡାଲାଟି ପୂର୍ବରୁ ଡାଉନ୍ ହେଉନଥିଲା, ବର୍ତ୍ତମାନ ଧୀରେ ଧୀରେ ଡାଉନ୍ ହେବାରେ ଲାଗିଛି। ଯେହେତୁ ଡାଲା ଡାଉନ୍ କଲା ମାନେ ଏଥିରୁ ଏୟାର ପାସ୍ ହେଉଥିଲା। ଆଉ ପରେ ଆକୁ ଆମେ କାମ କରିକି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଡାଲା ଆମର ସମ୍ପୂର୍ଣ୍ଣ ଡାଉନ୍ ହେଇଗଲା। ଏବେ ଏହାର ଅସୁବିଧା କାରଣଟି ଆପଣମାନଙ୍କୁ ଜଣେଇ ଦେଉଛି। ଏ ହେଉଛି ପିଟିଓ ଲିଭର ବା ଯାହାଦ୍ୱାରା କି ଆମର ପିଟିଓ ଗିଅରଟି ପଡ଼ିଥାଏ। ଏ ୱରିଂ ଫୋରିଂ କଟିଯିବା କାରଣରୁ ଆମର ଠିକ୍ ଭାବରେ ଗିଅର ପଡ଼େ ନାହିଁ, ଯାହାଦ୍ୱାରା କି ଏଥିରୁ ଏୟାର ପାସ୍ ହେବାରେ ଲାଗେ, ଯାହାଦ୍ୱାରା କି ଆମର ଡାଲା ଉଠିପାରେନି ବା ଡାଉନ୍ ହେଇପାରେନି। ଆକୁ ଆପଣ ଏହିପରି ଭାବରେ ଡାଲା ଉଠେଇ ପାରିବେ ବା ଡାଉନ୍ କରିପାରିବେ। ଆଉ ଏହା ଥିଲା ବନ୍ଧୁମାନେ ଆଜିର ଭିଡ଼ିଓଟି। ଆଉ କେମିତି ଲାଗିଲା? ଭଲ ହେଇଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ହିନ୍ଦ।